ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପାରଳାଖାମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଆଜି ବଲାଙ୍ଗୀର ଲର୍କିପାଲ ଏଲ୍ଆଇ ଟ୍ରେନିଂ ସେଣ୍ଟରରେ ପୁଲିସ୍ ତଦନ୍ତ ଆରମ୍ଭ କରିଛି। ଟ୍ରେନିଂ ସେଣ୍ଟରରେ ନିର୍ଦ୍ଦେଶକ ସମେତ ମଧ୍ୟ ଚାରିଜଣଙ୍କୁ ପୁଲିସ୍ ପଚରାଉଚରା କରିଛି। ଏବେ ବିଦ୍ୟାଭାରତୀ ରହୁଥିବା ହଷ୍ଟେଲ ରୁମ୍ ନମ୍ବର 1କୁ ସିଲ୍ କରିଛି ପୁଲିସ୍। ହଷ୍ଟେଲର ରୁମ୍ ନମ୍ବର 1ରେ ତାଲା ପଡ଼ିଥିବା କହିଛି ପୁଲିସ୍। ତାଲା ପଡ଼ିଥିବା ରୁମ୍କୁ ସିଲ୍ କରାଗଲା ବୋଲି ପାରଳାଖାମୁଣ୍ଡି ଆଇଆଇସି ସୂଚନା ଦେଇଛନ୍ତି। କିନ୍ତୁ ଏହି ରୁମ୍ରୁ ବହୁତ କିଛି ସତ ବାହାରିବ ବୋଲି ଆଶା ରଖାଯାଇଛି। କାରଣ ଯେହେତୁ ସେହି ହଷ୍ଟେଲରେ ସେ ରହୁଥିଲେ ଆଉ ବ୍ୟାଚଲର ପାର୍ଟି ଦେବାକୁ ଯାଇଥିଲେ, କୁହାଯାଉଛି ବ୍ୟାଚଲର ପାର୍ଟିଟା ତ ସିଏ ମାନୁନାହାନ୍ତି ବିଦ୍ୟାଭାରତୀ। ତାଙ୍କ କହିବା କଥା ନାହିଁ, ମୁଁ ବିବାହ ଭୋଜି ପାର୍ଟି ଦେବାକୁ ଯାଇ ଦେଇଥିଲି ଯାହା ବିଦ୍ୟାଭାରତୀ କହିଛନ୍ତି। ହଷ୍ଟେଲର କର୍ତ୍ତୃପକ୍ଷ ମଧ୍ୟ ଠିକ୍ ସେୟା କହିଛନ୍ତି, ସେ ବ୍ୟାଚଲର ପାର୍ଟି ନୁହେଁ, ବିବାହ ଭୋଜି ଦେଇଥିଲେ। ତାଙ୍କୁ ଯେତେବେଳେ ପଚରା ଯାଇଥିଲା ହଷ୍ଟେଲ ନିର୍ଦ୍ଦେଶକକୁ, ତାଙ୍କ କହିବା କଥା ନାହିଁ ସିଏ ବିବାହ ଭୋଜି ଦେଇଥିଲେ। ତ ସେଥିରେ ମଟନ ଚିକେନ ଯିଏ ଯାହା ଖାଇବ ମଧ୍ୟ କରିଥିଲେ। 10-12,000 ଟଙ୍କା ତାଙ୍କର ଖର୍ଚ୍ଚ ହୋଇଥିଲା ବୋଲି ସେ କହିଥିଲେ। ଯାହା ନିର୍ଦ୍ଦେଶକ ରହିଥିଲେ, ଯେଉଁ ଯିଏ କଲେଜର ନିର୍ଦ୍ଦେଶକ, ଆମେ ଟ୍ରେନିଂ ସେଣ୍ଟରର ନିର୍ଦ୍ଦେଶକ ଯିଏ କହିପାରିବା, ସିଏ ହିଁ କହିଥିଲେ। ଯେହେତୁ ବିଦ୍ୟାଭାରତୀ ରହୁଥିଲେ ହଷ୍ଟେଲରେ, ତ ମ୍ୟାରେଜ୍ ପରେ ମଧ୍ୟ ହଷ୍ଟେଲକୁ ଯାଇଥିଲେ, ସେଠି ପାର୍ଟି ଦେଇଥିଲେ। ବିବାହ ଭୋଜି ପାର୍ଟି ହେଉ ବା ବ୍ୟାଚଲର ପାର୍ଟି ହେଉ, ଯାହା ବି ହେଉ ପାର୍ଟି ଦେଇଥିଲେ, ତାଙ୍କର ସାଙ୍ଗମାନେ ଖାଇଥିଲେ। ତ ରୁମ୍ ନମ୍ବର 1ରେ ଯେହେତୁ ସେ ରହୁଥିଲେ, ତାକୁ ପୁଲିସ୍ ସିଲ୍ କରିଛି। ତ ବହୁତ କିଛି ଜଣାପଡ଼ୁଛି, ତା ଭିତରୁ କିଛି ବି ମେ ବି କିଛି ବି କଥା ବାହାରି ପଡ଼େ। ତାଙ୍କର ସାଙ୍ଗମାନେ ଯିଏ ଅଛନ୍ତି, ତ ସେଠୁ ବି କିଛି କଥା ବାହାରି ପଡ଼େ। ତାଙ୍କର ଯେଉଁ ନିର୍ଦ୍ଦେଶକ ଯିଏ ଥିଲେ, ଟ୍ରେନିଂ ସେଣ୍ଟରର ନିର୍ଦ୍ଦେଶକ, ତାଙ୍କ କହିବା କଥା ତାଙ୍କର ରୁମ୍ମେଟ୍ ଯିଏ ଥିଲେ ସେ ଜଣେ ମ୍ୟାରେଜ୍ ଲୋକ, ତାଙ୍କର ବି ଜଣେ ପିଲା ଅଛନ୍ତି ସେ ସ୍ତ୍ରୀ ଲୋକଙ୍କର। ତ ମେ ବି ଯିଏ ରୁମ୍ମେଟ୍ ରହିଛନ୍ତି ତାଙ୍କ ପାଖରୁ କିଛି କଥା ବି ବାହାରି ପାରେ। କାରଣ ଯେହେତୁ ହଷ୍ଟେଲରେ ରହିଛନ୍ତି, କିଛି ନା କିଛି ତଥ୍ୟ ତ ମେ ବି ମିଳିବ। ତେଣୁ ପୁଲିସ୍ ସେଇ ରୁମ୍ ନମ୍ବର 1କୁ ସିଲ୍ କରିଛି ଯାଇକି ବଲାଙ୍ଗୀରରେ ଯାଇକି। ତ ନିଶ୍ଚିତ ଭାବରେ କିଛି ତଥ୍ୟ ବୋଲି ମିଳିବ ବୋଲି ପୁଲିସ୍ ଆଶା ରଖିଛି। ପରବର୍ତ୍ତୀ ସମୟରେ ଯେତେବେଳେ ଇନଭେଷ୍ଟିଗେସନ୍ ହେବ, ତ ନିଶ୍ଚିତ ଭାବରେ କିଛି କଥା ବାହାରିବ। ସତ କ'ଣ ରହିଛି, କ'ଣ ଲୁଚା ଯାଇଛି, କ'ଣ ବାହାରିବ, ନିଶ୍ଚିତ ଭାବରେ ପଦାକୁ ଆସିବ ବୋଲି ଆଶା କରାଯାଉଛି। ଆପଣମାନଙ୍କୁ କ'ଣ ଲାଗୁଛି, ବିଦ୍ୟାଭାରତୀଙ୍କ ରହୁଥିବା ହଷ୍ଟେଲ ଯେଉଁ ରୁମ୍ ସିଲ୍ କରାଯାଇଛି, ତ ସିଲ୍ ଯେତେବେଳେ ତଦନ୍ତ ହେବ, ତ ସେତେବେଳେ କିଛି ବାହାରିବ କି ନାହିଁ, ଆପଣଙ୍କୁ କ'ଣ ଲାଗୁଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।